ମଧୁପୁର ନାମକ ଏକ ବଡ଼ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲକୁ ଲାଗି ଏକ ବଡ଼ ପୋଖରୀଟିଏ ଥିଲା। ସେହି ପୋଖରୀ ପାଖରେ ଥିବା ଏକ ଗଛରେ ଟିକି ଚଢ଼େଇ ଆଉତା ଝିଅ ବାସ କରି ରହୁଥିଲେ। ସେହି ପୋଖରୀର ଆର ପଟେ ରହୁଥିଲା ଏକ କାଉ। ସେହି ପୋଖରୀରୁ ଜଙ୍ଗଲର ସବୁ ପକ୍ଷୀମାନେ ପାଣି ପିଉଥିଲେ। ଏମିତି ଗୋଟେ ଥର ଟିକି ଚଢ଼େଇ ସେହି ପୋଖରୀରୁ ପାଣି ପିଉଥିଲା। ରହିଯା ଟିକି ଚଢ଼େଇ, ତୁ ଏ କ'ଣ କରୁଛୁ? ଏ ପୋଖରୀର ପାଣି ପିଇବା ପାଇଁ ତତେ ମନା କରିଥିଲି ପରା। ଏ ପୋଖରୀ ମୋର, ତୁ ଏ ପୋଖରୀରୁ ପାଣି ପିଇ ପାରିବୁନି। ଏମିତିରେ ବି ଗ୍ରୀଷ୍ମ ଋତୁ ପାଖେଇ ଆସିଲାଣି, ତୁ ଯଦି ଏମିତି ସବୁବେଳେ ପାଣି ପିଇବୁ ତାହେଲେ ମୋ ପାଇଁ ଆଉ ପାଣି ରହିବନି। କାଉ ଭାଇ, ମୋ ଝିଅକୁ ବହୁତ ଜୋରରେ ଶୋଷ ଲାଗିଲାଣି, ସେ ଯଦି ପାଣି ନ ପିଇବ ତାହେଲେ ସେ ମରିଯିବ। ସେ ଯାହା ବି ହେଇଯାଉ, ତୁ ଏ ପୋଖରୀର ପାଣି ପିଇ ପାରିବୁନୁ କି ନେଇ ପାରିବୁନି, ନହେଲେ। କାଉ ଭାଇ, ଏ ପୋଖରୀ ମୋ ଜେଜେବାପା ବହୁତ କଷ୍ଟ କରି ଖୋଳିଥିଲେ, ଆଉ ତମେ କହୁଛ ଏ ପୋଖରୀ ତୁମର। ତୁ ମୋ ସହିତ ଯୁକ୍ତି କରନା, ନହେଲେ ତୁମ ମା ଝିଅ ଦୁହିଁଙ୍କୁ ମାରି ଖାଇଦେବି। କାଉର ଏପରି କଥା ଶୁଣି ଟିକି ଚଢ଼େଇ ଡରିଗଲା, ଆଉ କାଉକୁ କିଛି ନ କହି ତା ବସାକୁ ଚାଲିଗଲା। ମା, ପାଣି ଆଣିଲ? ମତେ ବହୁତ ଜୋରରେ ଶୋଷ ଲାଗିଲାଣି। ଆଲୋ ଝିଅ, ଏ କାଉ ମତେ ପାଣି ଆଣିବାକୁ ଦେଉନାହିଁ, ରହ ମୁଁ ଚିଲ ମଉସାଙ୍କ ପାଖକୁ ଯାଉଛି। ସେ ହେଉଛନ୍ତି ଏ ଜଙ୍ଗଲର ସମସ୍ତଙ୍କ ଠାରୁ ବୟସରେ ବଡ଼, ସେ ମତେ ଏହାର କିଛି ନା କିଛି ଉପାୟ କହିବେ। ଏହାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଇ ଚିଲ ମଉସା ପାଖରେ ପହଞ୍ଚିଲା, ଆଉ ତା ସାଙ୍ଗରେ ଯାହା ସବୁ ହୋଇଥିଲା ସେ ସବୁ କଥା ଚିଲ ମଉସାଙ୍କୁ କହିଲା। କ'ଣ ହେଲା, କାଉ ଏମିତି କହିଲା? ଆରେ ଟିକି ଚଢ଼େଇ, ତୁ ଜାଣିଛୁ ନା, ସେ ପୋଖରୀ ତ ଜେଜେବାପା ଖୋଳିଥିଲେ। ହଁ ହଉ, ଠିକ ଅଛି, ଚାଲ ତା ପାଖକୁ ଯିବା। ଏମିତି ଟିକି ଚଢ଼େଇ ଆଉ ଚିଲ ମଉସା କାଉ ପାଖକୁ ଗଲେ। କାଉ, ମୁଁ ଯାହା ଶୁଣିଲି ସେ କ'ଣ ସତ? ତୁ ଟିକି ଚଢ଼େଇକୁ ଏ ପୋଖରୀରୁ ପାଣି ପିଇବାକୁ ମନା କରୁଛୁ? ହଁ, ଏକଥା ସତ, ମୁଁ ଟିକି ଚଢ଼େଇକୁ ପୋଖରୀରୁ ପାଣି ପିଇବାକୁ ମନା କରୁଛି। ଆଉ ଖାଲି ଟିକି ଚଢ଼େଇ କାହିଁକି, ଏ ଜଙ୍ଗଲର କେହି ବି ଏ ପୋଖରୀରୁ ପାଣି ପିଇ ପାରିବେନି। ଏମିତିରେ ଚିଲ ମଉସା, ତୁ ତ ବୁଢ଼ା ହୋଇଗଲୁଣି, ତୁ ମୋର କିଛି ବି କରିପାରିବୁନି। ଆଉ ଏ ଜଙ୍ଗଲରେ ମୋ ଠାରୁ ଶକ୍ତିଶାଳୀ ପକ୍ଷୀ ଆଉ କେହି ବି ନାହାନ୍ତି। କାଉର ଏପରି କଥା ଶୁଣି ଚିଲ ମଉସା ଆଉ ଟିକି ଚଢ଼େଇ ସେଠାରୁ ଚାଲିଗଲେ। ମା, ବହୁ ଜୋରରେ ଶୋଷ ଲାଗିଲାଣି, ମୋତେ ପାଣି ଦିଅ, ମୁଁ ପିଇବି। ତୁ ଚିନ୍ତା କରନା ଝିଅ, ଚାଲ ଆର ପଟ ଜଙ୍ଗଲରେ ତୋ ମାଉସୀ ପାଖକୁ ଯିବା। ଏହାପରେ ଟିକି ଚଢ଼େଇ ଆଉ ତା ଝିଅ ଉଡ଼ି ଉଡ଼ି ଯାଉଥିବା ସମୟରେ ବାଟରେ ଏକ ଛୋଟ ପୋଖରୀ ଦେଖିଲେ, ଆଉ ସେ ପୋଖରୀରୁ ପାଣି ପିଇ ଆର ପଟ ଜଙ୍ଗଲକୁ ଚାଲିଗଲେ। ଆରେ ଟିକି ଚଢ଼େଇ, ତୋର କ'ଣ ହେଲା, ତୁ କାନ୍ଦୁଛୁ କ'ଣ ପାଇଁ? ଭଉଣୀର କଥା ଶୁଣି ଟିକି ଚଢ଼େଇ ତାକୁ ସବୁ କଥା କହିଲା। ଏକଥା ଶୁଣି ତା ଭଉଣୀ ବହୁତ ମନ ଦୁଃଖ କଲା, ଆଉ କହିଲା, ତୁ ଚିନ୍ତା କରନା ଟିକି ଚଢ଼େଇ, ସବୁ ଠିକ ହୋଇଯିବ, ତୁ ଏ ଗଛରେ ଘର କରି ରହିପାରିବୁ, ଆଉ ତୋତେ ଏଠି କେହି ବି କିଛି କହିବେନି, ଏ ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଭଲ। ଏମିତି ଟିକି ଚଢ଼େଇ ସେହି ଗଛରେ ଘର କରି ରହିଲା। ଏମିତି କିଛି ଦିନ ପରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲା, ଆଉ କାଉର ସେ ପୋଖରୀରୁ ଧୀରେ ଧୀରେ ପାଣି ଶୁଖିବାକୁ ଲାଗିଲା। ଆରେ, ଏମିତି ଯଦି ଖରା ହେବ ତାହେଲେ ଏ ପୋଖରୀର ଆଉ କିଛି ପାଣି ରହିବନି, ସବୁ ଶୁଖିଯିବ। ଏ ପୋଖରୀର ପାଣି ଶୁଖିବା ପୂର୍ବରୁ ମୋତେ ଆଉ ଏକ ପୋଖରୀ ଦେଖିବାକୁ ପଡ଼ିବ। ଏହା କହି କାଉଟି ଉଡ଼ି ଉଡ଼ି ବହୁତ ଦୂରକୁ ଚାଲିଗଲା। ସେ ବହୁତ ଥକି ଯାଇଥିଲା। ସେ ସବୁ ପକ୍ଷୀମାନଙ୍କୁ ପାଣି ମାଗିଲା, ହେଲେ କେହି ବି ତାକୁ ପାଣି ଦେଲେ ନାହିଁ। ଶେଷରେ କାଉ ଏକ ଗଛ ଛାଇରେ ବସିଗଲା। ଯେତେବେଳେ ମୋ ପାଖରେ ବହୁତ ପାଣି ଥିଲା ସେତେବେଳେ ମୁଁ ଅହଙ୍କାରରେ ପଡ଼ି
କାହାକୁ ସାହାଯ୍ୟ କରିନଥିଲି, ତେଣୁ ଆଜି ମୋତେ ତାର ଶାସ୍ତି ମିଳିଛି। ମୋତେ କେହି ବି ସାହାଯ୍ୟ କରୁନାହାନ୍ତି। ମୋତେ ଲାଗୁଛି ମୁଁ ଆଜି ପାଣି ବିନା ମରିଯିବି। ଏତିକିରେ କାଉ ସେଠାରେ ଅଚେତ ହୋଇଗଲା। ସେହି ସମୟରେ ଟିକି ଚଢ଼େଇ ଓ ତା ଭଉଣୀ ସେହି ବାଟ ଦେଇ ଯାଉଥିଲେ। ସେମାନେ କାଉକୁ ଦେଖି ସେଠାକୁ ଆସିଲେ। ଆରେ ଏ ତ କାଉ ଭାଇ, ଇଏ ଏଠାକୁ କେମିତି ଆସିଲେ? ଏପରି କହି ଟିକି ଚଢ଼େଇ ଓ ତା ଭଉଣୀ ମିଶି କାଉକୁ ଚିଲ ମଉସାଙ୍କ ପାଖକୁ ନେଇଗଲେ। ଚିଲ ମଉସା ଜଣେ ବୈଦ୍ୟ ଥିଲେ। ଆରେ ଏ କାଉର କଣ ହୋଇଛି? ଚିଲ ମଉସା, ଦୟାକରି କାଉ ଭାଇଙ୍କୁ ଠିକ କରିଦିଅ। ଆରେ ଟିକି ଚଢ଼େଇ, ଏ କାଉ ତତେ ବହୁତ ହଇରାଣ କରିଛି, ହେଲେ ତାକୁ ବଞ୍ଚେଇବାକୁ ତୁ ଚାହୁଁଛୁ? ମଉସା, କାଉ ମୋର ଯେତେ ବି ଖରାପ କରିଥାଉ ନା କାହିଁକି, ମୁଁ କିନ୍ତୁ ତାକୁ ଏ ଅବସ୍ଥାରେ ଏକା ଛାଡ଼ି ପାରିବି ନାହିଁ। ଏହାପରେ ଚିଲ ମଉସା କାଉକୁ ଠିକ କରିଦେଲେ। ମୁଁ କୋଉଠି ଅଛି? ମୋତେ ଏଠାକୁ କିଏ ଆଣିଲା? କାଉ ଭାଇ, ତୁମେ ଅଚେତ ଅବସ୍ଥାରେ ଗଛ ତଳେ ପଡ଼ିଥିଲ, ଆମେ ତୁମକୁ ଏଠାକୁ ନେଇ ଆସିଛୁ, ଏବେ ତୁମେ ସୁସ୍ଥ ଅଛ। ଟିକି ଚଢ଼େଇ, ମୋତେ ତୁ କ୍ଷମା କରିଦେ, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ତୋତେ ବହୁତ ହଇରାଣ କରିଛି, ତୋ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ନା ନା କାଉ ଭାଇ, ତୁମେ ଏମିତି କାହିଁକି କହୁଛ, ଏଇଟା ତ ମୋର କର୍ତ୍ତବ୍ୟ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ଶେୟାର ଆଣ୍ଡ କମେଣ୍ଟ କରନ୍ତୁ। ଥରେ ଏକ ଗ୍ରାମକୁ ଲାଗି ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବହୁତ ଗୁଡ଼ାଏ ଅଙ୍ଗୁର ଗଛ ଥିଲା। ସେହି ଅଙ୍ଗୁର ଗଛରେ ବହୁତ ମିଠା ମିଠା ଅଙ୍ଗୁର ଫଳୁଥିଲା। ବହୁତ ଦିନରୁ ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ ବାଘ ରହୁଥିଲା। ସେହି ଜଙ୍ଗଲ ବାଟ ଦେଇ ଯିଏ ବି ଯାଉଥିଲା ବାଘ ତାକୁ ମାରି ଖାଇ ଦେଉଥିଲା। ସେହି ଜଙ୍ଗଲର ଏକ ଗଛରେ ଟିକି ଚଢ଼େଇ ତା ସାନ ଭଉଣୀ ସହିତ ରହୁଥିଲା। ସେମାନଙ୍କର ବାପା ମା ଏକ ଦୁର୍ଘଟଣାରେ ମରିଯାଇଥିଲେ, ସେଥିପାଇଁ ଟିକି ଚଢ଼େଇ ଜଙ୍ଗଲରେ ଅଙ୍ଗୁର ବିକ୍ରି କରି ଚଳୁଥିଲା। ଦିନେ ଟିକି ଚଢ଼େଇ ଅଙ୍ଗୁର ଗଛରୁ ଅଙ୍ଗୁର ତୋଳୁଥିଲା। ସେହି ସମୟରେ ସେହି ରାସ୍ତା ଦେଇ ଦୁଷ୍ଟ ବାଘଟି ଯାଉଥିଲା। ଟିକି ଚଢ଼େଇ ତୋଳିଥିବା ଅଙ୍ଗୁରରୁ ଗୋଟେ ପେନ୍ଥା ଅଙ୍ଗୁର ବାଘ ଉପରକୁ ପଡ଼ିଗଲା। ବାଘଟି ବହୁତ ରାଗିଗଲା, ସେ ରାଗରେ ଗଛ ଉପରକୁ ଦେଖିଲା। ଟିକି ଚଢ଼େଇ ବାଘକୁ ଦେଖି ଡରିଗଲା। ବାଘଟି ରାଗରେ ଟିକି ଚଢ଼େଇକୁ କହିଲା, ଦୁଷ୍ଟ ଚଢ଼େଇ, ମୋ ଉପରକୁ ଅଙ୍ଗୁର ପକାଇବାକୁ ତୋର ସାହସ କେମିତି ହେଲା? ରହ, ଏବେ ତୋ କଥା ବୁଝୁଛି। ବାଘକୁ ଦେଖି ଟିକି ଚଢ଼େଇର ପାଟିରୁ କଥା ବାହାରିଲା ନାହିଁ, ତଥାପି ସେ ସାହସ କରି କହିଲା, ବାଘ ମାମୁ, ମୁଁ ତୁମ ଉପରକୁ ଅଙ୍ଗୁର ମାରିବା ପାଇଁ ପକେଇ ନଥିଲି, ତୁମେ ଖାଇବା ପାଇଁ ପକେଇଥିଲି। ତୁ କଣ ମତେ ବୋକା ବୋଲି ଭାବିଲୁ? ବାଘ କଣ ଅଙ୍ଗୁର ଖାଏ କି? ବାଘ ମାଂସ ଖାଏ, ତେଣୁ ମୁଁ ତତେ ଏବେ ଖାଇବି। ବାଘ ମାମୁ, ତୁମେ ତ ଖାଲି ରାଗି ଯାଉଛ, ଥରେ ଖାଲି ଅଙ୍ଗୁର ଖାଇକି ଦେଖ, ମାଂସ ଖାଇବା ଭୁଲି ଯିବ। ଟିକି ଚଢ଼େଇର କଥା ଶୁଣି ବାଘ ଟିକେ ଶାନ୍ତ ପଡ଼ିଲା ଆଉ ସେ ଟିକି ଚଢ଼େଇକୁ ଅଙ୍ଗୁର ମାଗିଲା। ଟିକି ଚଢ଼େଇ ମଧ୍ୟ ବାଘକୁ ଅଙ୍ଗୁର ଦେଲା। ବାଘ ଅଙ୍ଗୁର ଖାଇ ବହୁତ ଖୁସି ହୋଇଗଲା ଆଉ କହିଲା, ଆରେ ବା, ଏ ଅଙ୍ଗୁର ତ ସତରେ ବହୁତ ମିଠା, ଆଉ ଗୋଟେ ପେଣ୍ଠା ଅଙ୍ଗୁର ଦେଲୁ। ଏମିତି କହି ବାଘ ବହୁତ ଗୁଡ଼ାଏ ଅଙ୍ଗୁର ଖାଇଦେଲା। ଟିକି ଚଢ଼େଇ ଉପରେ ସେ ବହୁତ ଖୁସି ହୋଇଗଲା ଆଉ ତାକୁ ଗୋଟିଏ ସୁନାମୁଦି ଦେଇ କହିଲା, ଆରେ ଟିକି ଚଢ଼େଇ, ତୁ ଆଜି ମୋ ମନ ଖୁସି କରିଦେଲୁ, ତୁ ଏବେ ସୁନାମୁଦି ନେ, ତୁ ସବୁବେଳେ ମୋତେ ଏମିତି ଅଙ୍ଗୁର ଖାଇବାକୁ ଦେବୁ, ମୁଁ ସବୁବେଳେ ତତେ ଗୋଟିଏ ଗୋଟିଏ ସୁନାମୁଦି ଦେବି। ଟିକି ଚଢ଼େଇ ସୁନାମୁଦି ଦେଖି ବହୁତ ଖୁସି ହୋଇଗଲା। ସେ ବାଘକୁ ସବୁଦିନ ଅଙ୍ଗୁର ଖାଇବାକୁ ଦେବ ବୋଲି କହି ତାର ବସାକୁ ଚାଲିଗଲା। ବସାରେ ତା ସାନ ଭଉଣୀ ତାକୁ ଅପେକ୍ଷା କରିଥିଲା। ଟିକି ଚଢ଼େଇ ତା ସାନ ଭଉଣୀକୁ ସବୁ ଘଟଣା କହିଲା ଆଉ ତାକୁ ବାଘ ଦେଇଥିବା ସୁନାମୁଦି ଦେଖାଇଲା।
ସୁନା ମୁଦି ଦେଖି ତା ସାନ ଭଉଣୀ ମଧ୍ୟ ଖୁସି ହୋଇଗଲା। ଏମିତି ଦୁଇ ଭଉଣୀ ଖାଇ ପିଇ ଶୋଇପଡ଼ିଲେ। ପରଦିନ ସକାଳେ ଟିକି ଚଢ଼େଇ ଜଙ୍ଗଲକୁ ଗଲା, ଆଉ ଅଙ୍ଗୁର ତୋଳି ବାଘକୁ ଖାଇବାକୁ ଦେଲା। ବାଘ ତା ବଦଳରେ ଟିକି ଚଢ଼େଇକୁ ଏକ ସୁନା ମୁଦି ଦେଲା। ଏମିତି କିଛି ଦିନ ଚାଲିଲା। ଟିକି ଚଢ଼େଇ ଧୀରେ ଧୀରେ ଧନୀ ହୋଇଗଲା ଏବଂ ସେ ଏକ ସୁନ୍ଦର ଘରଟିଏ ତିଆରି କଲା। ଟିକି ଚଢ଼େଇର ଧନୀ ହେବା ଦେଖି ତାଙ୍କ ପାଖ ଗଛରେ ରହୁଥିବା କାଉ ସହିପାରିଲା ନାହିଁ। କାଉ ମନେ ମନେ ଭାବିଲା, ଆରେ ଏ ଟିକି ଚଢ଼େଇ ତ ଖାଇବାକୁ ପାଉନଥିଲା, ଏତେ ଶୀଘ୍ର ସେ ଏତେ ଧନୀ କିପରି ହୋଇଗଲା। ଏମିତି ଭାବି କାଉ ପରଦିନ ସକାଳେ ଟିକି ଚଢ଼େଇର ପିଛା କଲା। ସେ ଦେଖିଲା ଟିକି ଚଢ଼େଇ ବାଘକୁ ଅଙ୍ଗୁର ଖାଇବାକୁ ଦେଲା, ଆଉ ବାଘ ତା ବଦଳରେ ଟିକି ଚଢ଼େଇକୁ ଏକ ସୁନା ମୁଦି ଦେଲା। ଆଚ୍ଛା, ତାହେଲେ ଟିକି ଚଢ଼େଇ ଏମିତି ଧନୀ ହୋଇଛି। ସେଦିନ ସନ୍ଧ୍ୟାରେ ଟିକି ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା। ଟିକି ଚଢ଼େଇ ଦୁଃଖରେ ଥିବାର ଦେଖି ତା ସାନ ଭଉଣୀ ତା ଦୁଃଖର କାରଣ ପଚାରିଲା। ଟିକି ଚଢ଼େଇ କହିଲା, ଆଜି ମୁଁ ଜଙ୍ଗଲରେ କିଛି ବି ଅଙ୍ଗୁର ପାଇଲି ନାହିଁ। ସେ ବାଘ ମୋତେ ଧମକ ଦେଇଛି, ଯଦି ମୁଁ କାଲି ତାକୁ ଅଙ୍ଗୁର ନ ଦେବି ସେ ମୋତେ ଜୀବନରୁ ମାରିଦେବ। ଦିଦି ତୁ ଚିନ୍ତା କରନା, ଆମେ କିଛି ନା କିଛି ଉପାୟ ବାହାର କରିନେବା, ବାସ୍ ତୁ କାଲି ଜଙ୍ଗଲକୁ ଜାଣା। ପରଦିନ ଟିକି ଚଢ଼େଇ ଜଙ୍ଗଲକୁ ଗଲାନି। ସେଦିନ ଲୋଭରେ ପଡ଼ି କାଉ ଜଙ୍ଗଲକୁ ଗଲା, ହେଲେ ସେ ଜଙ୍ଗଲରେ ଗୋଟେ ବି ଅଙ୍ଗୁର ପାଇଲା ନାହିଁ। ଆରେ ଆଜି ଗୋଟେ ବି ଅଙ୍ଗୁର ଜଙ୍ଗଲରେ ମିଳିଲାନି, ଯଦି ସେ ବାଘ ଏଠାକୁ ଆସିବ ମୁଁ ତାକୁ କଣ ଖାଇବାକୁ ଦେବି। କାଉ ବହୁତ ଚିନ୍ତାରେ ପଡ଼ିଗଲା। ଠିକ ସେହି ସମୟରେ ବାଘ ସେଠାକୁ ପଳାଇ ଆସିଲା। ଆରେ ବାଃ, ଟିକି ଚଢ଼େଇ ତାହେଲେ ତା କଥା ରଖିଛି, ସେ ତା ବଦଳରେ ତତେ ପଠେଇ ଦେଇଛି। ମାନେ ତୁମେ କଣ କହୁଛ, ମୁଁ କିଛି ବୁଝିପାରୁନି। ମୁଁ କାଲି ଟିକି ଚଢ଼େଇକୁ କହିଥିଲି ସେ ମୋ ପାଇଁ ଅଙ୍ଗୁର ଆଣିବ, ନହେଲେ ମୋ ପାଇଁ ଗୋଟେ ପକ୍ଷୀକୁ ପଠେଇବ। ତାହେଲେ ଟିକି ଚଢ଼େଇ ତା କଥା ରଖିଛି। ଏମିତି କହି ବାଘ କାଉକୁ ଖାଇଦେଲା। ସାଙ୍ଗମାନେ ଏଥିରୁ ଆମେ ଶିଖିଲେ ଯେ ଅତି ଲୋଭ ମୃତ୍ୟୁର କାରଣ ହୋଇଥାଏ, ତେଣୁ କେବେ ବି ଲୋଭ କରିବା ଉଚିତ ନୁହେଁ।